ଏମିତି ଏକ ଅସମ୍ଭବ ସ୍ଥାନର କାହାଣୀ ଯାହାକୁ ବିଶ୍ୱାସ କରିବା ଆଜି ମଧ୍ୟ ବହୁତ ଜଣଙ୍କ ପାଖରେ ଅସମ୍ଭବ। ସମୟ ଗଡ଼ି ଚାଲିଛି ସତ, ହେଲେ ସେହି ରହସ୍ୟମୟୀ ଜାଗା ଏବଂ ତା'ର ପ୍ରକୃତ ଚମତ୍କାରିତା ବିଷୟରେ ବୁଝିବା ଆଜି ମଧ୍ୟ ସହଜ ହେଉନି। ଆମ ଓଡ଼ିଶାର ପୁରୀ ଜିଲ୍ଲାର ପାରିକୁଦ ଅଞ୍ଚଳରେ ଥିବା ଏହି ପ୍ରସିଦ୍ଧ ଜାଗାର ପ୍ରକୃତ ରହସ୍ୟ ବିଷୟରେ ଆପଣ ମଧ୍ୟ ଜାଣିନଥିବେ। ଆଜି ଖାଲି ଓଡ଼ିଶା କାହିଁକି, ସାରା ବିଶ୍ୱରେ ପରିଚିତ ଥିବା ସେହି ଚିଲିକା ଏବଂ ତା'ର ମଝିରେ ଥିବା ମା କାଳିଜାଇଙ୍କ ଚମତ୍କାରର କଥା ଜାଣିବା। ସାଙ୍ଗମାନେ, ଆପଣ ବହୁତ ଜଣଙ୍କ ଠାରୁ ବହୁତ କିଛି ଶୁଣିଥିବେ। ପିଲାବେଳରୁ ଏହା ମଧ୍ୟ ଶୁଣି ଆସୁଥିବେ କିପରି ଗୋଟିଏ ନବବିବାହିତା କନ୍ୟା ମା କାଳିଜାଇ ବନିଗଲେ। କିନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଚିଲିକାର ଏକ ଏପରି ସତ୍ୟ ଘଟଣା ବିଷୟରେ ଜାଣିବା, ହୁଏତ ଆପଣ ଏହା କେବେ ମଧ୍ୟ ଆଗରୁ ଶୁଣିନଥିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦିନେ ଗୋଟିଏ ଡଙ୍ଗାରେ ଗୋଟିଏ ପରିବାର ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଉଥିଲେ। ସମସ୍ତ ପରିବାର ସଦସ୍ୟ ସେହି ଡଙ୍ଗାରେ ବସିଥାନ୍ତି। ସେହି ପରିବାରର ଜଣେ ସ୍ତ୍ରୀ ଲୋକ ତାଙ୍କ ଛୋଟ ଛୁଆକୁ କୋଳରେ ଧରି ଡଙ୍ଗାରେ ବସିଥାନ୍ତି। ହଠାତ୍ ଛୋଟ ଛୁଆଟି କାନ୍ଦିବାକୁ ଲାଗିଲା। ତାର ମା ରାଗିଯାଇ କହିଲା, ଏତେ ଜୋରରେ କାନ୍ଦୁଛି, ଇଚ୍ଛା ହେଉଛି ଏ ପିଲାଟିକୁ ପାଣିକୁ ଫୋପାଡ଼ି ଦିଅନ୍ତି। ସେହି କଥା ପରେ ସେଇ ଡଙ୍ଗାଟି ସେଇଠାରେ ହିଁ ଅଟକିଗଲା, ନା ଆଗକୁ ଯାଉଥାଏ ଆଉ ନା ହିଁ ପଛକୁ। ଡଙ୍ଗାରେ ଥିବା ସମସ୍ତ ଲୋକ ଚିନ୍ତାରେ ପଡ଼ିଗଲେ। ସେ କରିବେ କ'ଣ, ଘରକୁ ଫେରିବେ କେମିତି? ନା ମନ୍ଦିରକୁ ଯାଇପାରିଲେ ନା ଘରକୁ ଫେରି ପାରୁଛନ୍ତି। ମଝି ସମୁଦ୍ରର ଅକାତକାତ ପାଣିରେ ସମସ୍ତଙ୍କ ମୁଣ୍ଡ ଚକ୍କର କାଟୁଥାଏ। ଏହାପରେ ନାଉରିଆ ସେହି ସ୍ତ୍ରୀ ଲୋକଟିକୁ କହିଲେ, ତୁମେ ଛୁଆକୁ ପାଣିରେ ପକାଇବାକୁ କହିଲ, ଆଉ ତା ପରଠାରୁ ଡଙ୍ଗା ଟିକେ ମଧ୍ୟ ଆଗକୁ ବା ପଛକୁ ଘୁଞ୍ଚୁନାହିଁ। ତୁମେ ତୁମ ଛୁଆକୁ ପାଣିରେ ଫୋପାଡ଼ି ଦିଅ, ହୁଏତ ଡଙ୍ଗା ଚାଲିବାକୁ ଲାଗିପାରେ, ଆଉ ଆମେ ସମସ୍ତେ ହୁଏତ ଏହି ଜାଗାରୁ ଫେରିପାରନ୍ତି। ଏକଥା ସମସ୍ତଙ୍କ ମନକୁ ଆସିଲା, ଆଉ ସମସ୍ତେ କହିଲେ ଛୁଆକୁ ପାଣିରେ ପକାଅ। ମା ଛୁଆକୁ ପାଣିରେ ପକାଇବ ବୋଲି ମନରେ ମା କାଳିଜାଇଙ୍କୁ ସୁମରଣା କରି ସେ ଛୁଆକୁ ପାଣିରେ ପକାଇଦେଲା। ଯେମିତି ଛୁଆଟି ପାଣିରେ ପଡ଼ିଛି, ଡଙ୍ଗା ଆପେ ଆପେ ଚାଲିବାକୁ ଲାଗିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଡଙ୍ଗା ଟିକେ ମଧ୍ୟ ହଲୁ ନଥିଲା, ହେଲେ ପିଲାଟିକୁ ପାଣିରେ ପକାଇବା ପରେ ଆପେ ଆପେ ଚାଲିବାକୁ ଲାଗୁଛି। କାହାରି ମନରେ ଟିକେ ହେଲେ ଖୁସି ନାହିଁ, ସମସ୍ତଙ୍କ ଆଖିରେ ଲୁହ। ଆଉ କିଛି ସମୟ ପରେ ଡଙ୍ଗା ଯାଇ ଲାଗିଲା ମା କାଳିଜାଇଙ୍କ ମନ୍ଦିରରେ, ଆଉ ସମସ୍ତେ ଏହା ଦେଖି ଆହୁରି ଆଶ୍ଚର୍ଯ୍ୟ ହେଲେ। ଯେଉଁ ଛୁଆଟିକୁ ଅକାତକାତ ପାଣିରେ ପକାଇ ଦେଇ ଆସିଥିଲେ, ସେହି ଛୁଆଟି ମାଙ୍କ ମନ୍ଦିରରେ ବସି ଖେଳୁଥାଏ। ଡଙ୍ଗାରୁ ସମସ୍ତେ ଧାଇଁ ଯାଇ ଛୁଆଟିକୁ କୋଳାଇ ନେଲେ। ଛୁଆକୁ ପାଇ ମାର ଖୁସି କହିଲେ ନ ସରେ। ସେବେଠାରୁ ମା କାଳିଜାଇଙ୍କ ପ୍ରତି ଲୋକମାନଙ୍କର ଭକ୍ତି ଆହୁରି ବଢ଼ିବାକୁ ଲାଗିଲା। ଆଜି ଯାଏ ମଧ୍ୟ ଧୀବରମାନେ ମାଛ ଧରିବାକୁ ନଦୀ ବା ସମୁଦ୍ରକୁ ଗଲେ ପ୍ରଥମେ ମା କାଳିଜାଇଙ୍କୁ ସୁମରଣା କରନ୍ତି। ମା ସେମାନଙ୍କୁ ଝଡ଼ ବତାସରୁ ରକ୍ଷା କରନ୍ତି। ସାଙ୍ଗମାନେ, ଏହି କାହାଣୀ ବିଷୟରେ କ'ଣ ଆପଣ ଆଗରୁ ଜାଣିଥିଲେ କି? କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।